ପରେ ଛେଳି ମୃତ୍ୟୁ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳରେ ଏବେ ଛେଳିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପୁରୁଣା ବ୍ରହ୍ମପୁରର ମାଲୁଆଣୀ ସାହି ନିକଟରେ ଚାରିଟି ଛେଳିଙ୍କର ମୃତଦେହ ପଡ଼ିଛି। ଗୋଟିଏ ଛେଳିର କଲିଜା ଗାୟବ ଥିବା ଜଣାଯାଇଛି। କୌଣସି ଅଜଣା ଜନ୍ତୁ ଛେଳି ମାରିଥିବା ଆଶଙ୍କା କରାଯାଉଛି। ସକାଳୁ ସକାଳୁ ଏହି ଖବର ଜଣାପଡ଼ିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଣୀ ଚିକିତ୍ସା ବିଭାଗ କିମ୍ବା ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପୂର୍ବରୁ ଚଳିତ ମାସ 9 ଏବଂ 10 ତାରିଖରେ ଭଞ୍ଜନଗରରେ 29ଟି ଛେଳିଙ୍କର ମୃତଦେହ ମିଳିଥିଲା। ଏଯାଏ ତା ଉପରୁ ପରଦା ହଟିନଥିଲେ ବି ନିକଟରେ ଡେରାଡୁନ୍ରୁ ଆସିଥିବା ବିଶେଷଜ୍ଞମାନେ ଭଞ୍ଜନଗରରେ ଛେଳିଙ୍କୁ ରାମଶିଆଳ ମାରୁଥିବା ଆଶଙ୍କା ବ୍ୟକ୍ତ କରିଥିଲେ। ଆମର ପ୍ରତିନିଧି ସୁରଜିତ ପଣ୍ଡା ବର୍ତ୍ତମାନ ଫୋନ ଲାଇନ୍ ଉପସ୍ଥିତ ଅଛନ୍ତି। ସୁରଜିତ, କ'ଣ ଅପଡେଟ୍ ରହିଛି ଏ ଘଟଣା ଉପରେ? ସେ ବଛା ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରୁଣା ବ୍ରହ୍ମପୁର ଅଞ୍ଚଳର ମାଲୁଆଣୀ ସାହି ଯୋଡ଼ି କହୁଛନ୍ତି, ସେ ସାହିରେ କୁମାର ମୃଦିକିଆ ଏବଂ ପିକୁ ହାତୀର 8ଟି ଛେଳିକୁ ସେମାନେ ତାଙ୍କ ନିକଟସ୍ଥ ଏକ ଜାଗାରେ ଛେଳିକୁ ବାନ୍ଧିଥିଲେ ଏବଂ ଗୋଟେ ଛୋଟ ଛେଳି ଘରକୁ ନେଇଥିଲେ ଏବଂ 7ଟି ଛେଳି ଯେତେବେଳେ ରହିଥିଲା ରାତିରେ ଆସି କେହି ସେମାନଙ୍କୁ ବୋଧେ ମାରିଛନ୍ତି ବୋଲି ଏମାନେ ସନ୍ଦେହ କରୁଛନ୍ତି। ଯାହାକି ଗୋଟେ ଛେଳିର କଲିଜା ମଧ୍ୟ ଖାଇଛନ୍ତି ଏବଂ ଆଉ 3ଟା ଛେଳି କି କ୍ଷତାକ୍ତ ଅବସ୍ଥାରେ ପଡ଼ିଛି। ଏଭଳିଆରେ 4ଟି ଛେଳି ମରିଛି ଏବଂ ଯେତେବେଳେ ଖବର ପ୍ରସାରିତ ହେଲା ଦୀର୍ଘ 1 ଘଣ୍ଟା ବ୍ୟବଧାନ ପରେ ବର୍ତ୍ତମାନ ଆସି ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଏଠି ଆସି ପହଞ୍ଚନ୍ତି ଏବଂ ତା ତଦାରଖ କରୁଛନ୍ତି ଯେ ବାସ୍ତବରେ ଭଞ୍ଜନଗରରେ ମେଣ୍ଢା ପରେ ବ୍ରହ୍ମପୁର ସହର ଭିତରେ ଯେଉଁ ଛେଳିର ଚାଲିଛି, ଛେଳି ମୃତ୍ୟୁ ହୋଇଛି, କିଭଳି ଅବସ୍ଥାରେ ସେମାନେ ମୃତ୍ୟୁ ହୋଇଛନ୍ତି, କିଏ ଏବଂ ମାରିଛି, ଏହାର ବର୍ତ୍ତମାନ ତଦନ୍ତ ଚାଲି ଯାଇଛି। ଶ୍ରୀବସ, ପ୍ରାଥମିକ ତଦନ୍ତରୁ କିଛି ସଂକେତ ଆସୁଛି କି କୌଣସି ପ୍ରକାର ପାଦ ଚିହ୍ନ ବା ବନ୍ୟଜନ୍ତୁ ଯେଉଁମାନେ କି ଛେଳି ମୃତ୍ୟୁ ପଛରେ ଥାଇପାରନ୍ତି, ତ ଏ ଦିଗରେ କିଛି ସ୍ପଷ୍ଟତା ଆସିଛି କି? ଦେଖନ୍ତୁ, ଯୋଉ ଛେଳି ମରିଛି ଏବଂ ତାଙ୍କର ମାଲିକ ହେଉଛନ୍ତି କୁମାର ମୃଦିକିଆ ଏବଂ ପିଙ୍କୁ ଆସି, ମାନେ ଦୁଇ ଜଣଙ୍କ ସହିତ ଏବଂ ଅଞ୍ଚଳବାସୀ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଏବଂ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ କିଛି ନଖଚିହ୍ନ ବସିଛି, ସେ ନଖଚିହ୍ନ ପ୍ରକୃତରେ କୋଉ ଜନ୍ତୁ କଣ ଏପର୍ଯ୍ୟନ୍ତ ଜାଣିପାରିବେ, ଯେହେତୁ ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ତଦନ୍ତ ପରେ ବାସ୍ତବରେ ଜଣାପଡ଼ିବ ଯେ ଏଇଟା କାହାର ନଖଚିହ୍ନ, କୋଉ ଜନ୍ତୁ ମାରିଛି, ତାର ତଦନ୍ତ ପରେ ହିଁ ସବୁ ବିଷୟରେ କିଛି ସ୍ପଷ୍ଟ ରୂପରେ ଜଣାପଡ଼ିବ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁରଜିତ ପଣ୍ଡା ଆମର ପ୍ରତିନିଧି।